नमस्कार दर्शक बंधु, बारोटी राशि पाई द्वादश ज्योतिर्लिंग संपर्क रे आज रे स्वतंत्र उपस्थापना को आपण मानंकु अनेक अनेक स्वागत। दर्शक बंधु, आमे जानिछे जे आमर बारोटी राशि रहिछि। ए बारोटी राशि मेष वृष मिथुन कर्कट सिंह कन्या तुला बिछा धनु मकर कुंभ मीन आपण जानते। तबे आमर भारत वर्षरे द्वादश ज्योतिर्लिंग रही बारोटी ज्योतिर्लिंग रही तबे क्यों राशि लोक आमर साधारणतः तीर्थ भ्रमण सब करिथांती। आध्यात्मिक प्रेमी दर्शक बंधु माने भारतर विभिन्न प्रदेश को जाई तीर्थ स्थल मान को जाई भगवान को दर्शन करिथांती। तेबे आपण को राशि अनुसार आपण जतबेले भारत भ्रमण करुछंती सेतबेले द्वादश ज्योतिर्लिंग राशि अनुसार आपण को क्यों ज्योतिर्लिंग को दर्शन करिबा कथा सेई राज्य को जाई आपण सेई ज्योतिर्लिंग को दर्शन करंतु, पूजा पाठ पूजा आराधना करंतु। यहाँ फलरे महादेवंकर कृपा आपण को उपरे सदैव रहिबो एवं आपणंकर राशि चक्र रे आपणंकर जन्म चक्र रे जहाँ किछि ग्रहर विडंबना रहिछि खराब स्थिति रहिछि महादेवंकर कृपारु आपणंकर समस्त जीवनर बाधा विघ्न दूर होई आपण अखंड सौभाग्य प्राप्ति हेबे। सर्त एठी भवानी शंकर बंदे श्रद्धा विश्वास रूपिण। आसंतु आउ देरी नकरी कथा प्रवाह को आमे आगु को नहीं चलिबा। मोर प्रिय आध्यात्मिक प्रेमी दर्शक बंधु, आपण मानंकु मोर प्रीतिभरा शुभेच्छा एवं नमस्कार। मेष राशि व्यक्ति विशेष जदि आपण चाहुंचंती आपणकर राशि अनुसार आपण ज्योतिर्लिंग को दर्शन करिवा पाई मेष राशि व्यक्ति विशेष रामेश्वर जांतु। तमिलनाडु राज्यर रामनाथपुरम नामक स्थान रे एई रामेश्वर ज्योतिर्लिंग रही राशि अधिपति ग्रह हेले मेष राशि सूर्य एवं सौर मासर प्रथम राशि हेले एई मेष राशि। भगवान रामंक द्वारा प्रतिष्ठित एई रामेश्वरंक मंदिर को जाई मेष राशि व्यक्ति जदि रामेश्वरंक दर्शन करंती महादेवंक कृपारु आपणकर जीवन रे समस्त दुर्भाग्य दूर होई अखंड सौभाग्य आपण प्राप्त हो पारे एवं विशेष आध्यात्मिक ऊर्जा को आपण अनुभव करिपारिबे। वृष राशि व्यक्ति विशेष आपण राशियाधिपति ग्रह होती चंद्र। गुजरात राज्य को आपण जाई ज्योतिर्लिंग को आपण दर्शन करिपारिबे। गुजरात राज्य रे अवस्थित सोमनाथ ज्योतिर्लिंग को आपण दर्शन करंतु वृष राशि व्यक्ति विशेष। तबे पौराणिक मान्यता अनुसार चंद्रदेव स्वयं चंद्रदेव एई गुजरात राज्य रे सोमनाथ महादेव को पूजा अर्चना करथिले बा प्रतिष्ठा करैथिले बोली पौराणिक ग्रंथ रे आमर उल्लेख अछि। मिथुन राशि व्यक्ति विशेष गुजरात द्वारिका थारे अवस्थित आपणकर नागेश्वर महादेव को आपण दर्शन करंतु। गुजरात राज्य स्थित द्वारिका रे अवस्थित ये नागेश्वर महादेव यहांकु आपण दर्शन करंतु। जो मानकर राहु जन्मकुंडली खराब अच्छा
ଯେଉଁମାନଙ୍କର ରାହୁ ପୀଡ଼ାରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ସେମାନେ ନିଶ୍ଚିତ ଭାବରେ ନାଗେଶ୍ୱରଙ୍କୁ ଦର୍ଶନ କରନ୍ତୁ, ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ ମହାଦେବଙ୍କ କୃପାରୁ। କର୍କଟ ରାଶି, ଆପଣ ନର୍ମଦା ନଦୀ ତଟରେ, ମଧ୍ୟପ୍ରଦେଶ ସ୍ଥିତ ନର୍ମଦା ନଦୀ ତଟରେ ବୃହସ୍ପତି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଓଁକାରେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ। ଏଇ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଆପଣ ଯଦି ଦର୍ଶନ କରନ୍ତି ତାହେଲେ ସର୍ବବାଧା ଆପଣଙ୍କର ଦୂର ହୋଇ ଅଖଣ୍ଡ ସୌଭାଗ୍ୟର ଅଧିକାରୀ ଆପଣ ହୋଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷ, ମହାରାଷ୍ଟ୍ରର ଦୌଲତାବାଦ ବେଲୁର ଗାଁରେ ଅବସ୍ଥିତ ଧୂସନେଶ୍ୱର ମଧ୍ୟ ଏହାକୁ କୁହାଯାଏ, ଗିରିଶନେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଆପଣ ଦର୍ଶନ କରନ୍ତୁ। ଏହାଙ୍କୁ ଦର୍ଶନ କଲେ ଆମର ମହାପାପ ନାଶ ହୋଇଯାଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ, ଆନ୍ଧ୍ରପ୍ରଦେଶ ସ୍ଥିତ ଶ୍ରୀ ଶୈଳ ପର୍ବତରେ ଅବସ୍ଥିତ ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନଙ୍କୁ ଆପଣ ଦର୍ଶନ କରନ୍ତୁ। ଏହି ମଲ୍ଲିକାର୍ଜୁନ ମହାଦେବଙ୍କୁ ଯଦି ଆପଣ ଦର୍ଶନ କରନ୍ତି ବୁଧ ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆପଣଙ୍କ ଜୀବନରେ ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ। ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିତ ଆପଣ ମୋର ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷ, ମଧ୍ୟପ୍ରଦେଶ ସ୍ଥିତ ଉଜ୍ଜୟିନୀରେ ଥିବା ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ଦର୍ଶନ କରନ୍ତୁ। ଶନି ଗ୍ରହ, ଯେଉଁମାନଙ୍କର ଶନି ପୀଡ଼ା ଅଛି, ଜନ୍ମ ଜାତକରେ ଶନି ଖରାପ ରହିଛି, ସେ ପ୍ରକାର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ମହାକାଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ, ଝାଡ଼ଖଣ୍ଡ ସ୍ଥିତ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ଦର୍ଶନ କରନ୍ତୁ। ଯେଉଁମାନେ ମାନସିକ ତନାବରେ ରହୁ, ମାନସିକ ଅବସାଦରେ ରହୁଛନ୍ତି, ଯେଉଁମାନଙ୍କର ମାନସିକ ବିକୃତି ଘଟୁଛି, ମାନସିକ ରୋଗୀମାନେ, ଆପଣମାନେ ଝାଡ଼ଖଣ୍ଡ ସ୍ଥିତ ବୈଦ୍ୟନାଥ ମହାଦେବଙ୍କର ଜ୍ୟୋତିର୍ଲିଙ୍ଗଙ୍କର ଯଦି ପୂଜା ଅର୍ଚ୍ଚନା କରନ୍ତି ତାହେଲେ ମହାଦେବଙ୍କ କୃପାରୁ ଆପଣଙ୍କର ମାନସିକ ସ୍ଥିତି ନିଶ୍ଚିତ ଭଲ ରହିବ ଏବଂ ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତ ହୋଇପାରିବେ। ଧନୁରାଶିର ବ୍ୟକ୍ତିବିଶେଷ, ଆପଣ ବାନାରସ ସ୍ଥିତ, ବାରାଣସୀ ସ୍ଥିତ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରନ୍ତୁ। କେତୁ ଶାନ୍ତି ପାଇଁ, ଆତ୍ମାର ମୁକ୍ତି ପାଇଁ, ମୋକ୍ଷ ଲାଭ ପାଇଁ କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ପ୍ରସିଦ୍ଧ। ତେବେ ଆପଣଙ୍କର ଆଧ୍ୟାତ୍ମିକ ଭାବଧାରା, ଆପଣଙ୍କ ଭିତରେ ଶ୍ରଦ୍ଧା ବିଶ୍ୱାସ, ଏହା ତ ଭିନ୍ନ କଥା, କିନ୍ତୁ ଆମେ ତଥ୍ୟ ରଖୁଛେ। ମକର ରାଶି, ପୁଣେ ରାଜ୍ୟରେ, ମହାରାଷ୍ଟ୍ରର ପୁଣେ ବୋଲି ଗୋଟେ ଜିଲ୍ଲା ଅଛି ଯେଉଁଠି ଭୀମଶଙ୍କର ରହିଛନ୍ତି, ଏହି ଭୀମଶଙ୍କର ଜ୍ୟୋତିର୍ଲିଙ୍ଗକୁ ଆପଣ ଦର୍ଶନ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ, କୁମ୍ଭ ରାଶିର ବ୍ୟକ୍ତିବିଶେଷ, ରାହୁ ପାଇଁ ଶନି ପୀଡ଼ାରୁ ଶାନ୍ତି ପାଇବା ପାଇଁ ଆପଣ ଉତ୍ତରାଖଣ୍ଡକୁ ଯାଆନ୍ତୁ ଏବଂ କେଦାରନାଥ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ଚାହୁଁଛନ୍ତି ମହାଦେବଙ୍କର ବିଶେଷ କୃପାର ପାତ୍ର ହେବା ପାଇଁ, ଆପଣଙ୍କର ଶୁକ୍ର ଗ୍ରହକୁ ଶାନ୍ତି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ମୋକ୍ଷ ପ୍ରାପ୍ତି ହେବା ପାଇଁ ଯଦି ଇଚ୍ଛା ରଖିଛନ୍ତି, ଆଧ୍ୟାତ୍ମିକ ଜୀବନରେ ଯଦି ଆପଣ ଆଧ୍ୟାତ୍ମିକ ଉର୍ଜାକୁ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ମାନସିକ ଶାନ୍ତି ଚାହୁଁଛନ୍ତି ତାହେଲେ ମହାରାଷ୍ଟ୍ର ରାଜ୍ୟକୁ ଆପଣ ଯାଆନ୍ତୁ ଏବଂ ନାସିକ ସହରରେ ଅବସ୍ଥିତ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ଦର୍ଶନ କରନ୍ତୁ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଶ୍ରୀଚରଣ କମଳରେ ମୋର ଅନନ୍ତ କୋଟି ଦଣ୍ଡବତ। ଦର୍ଶକ ବନ୍ଧୁ,
आज उपस्थापना निश्चित आपण उपादेय भावुची ज्योतिष वास्तु एवं धर्म विषय मोर ऐतिहासिक चैनल को आपण माने नियमित भाव देखता आज तो समय ही पुणी परवर्ती अध्याय देखा से पर्यंत मु विदाय नौ ओम नमः शिवाय।